ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ଗାଁର ଲକ୍ଷ୍ମଣ ମହାକୁର। ଭଙ୍ଗା ଘରେ ଏକ ଜରିପାଲ ଟାଣି ରହୁଛନ୍ତି। ଘର ପାଇବା ପାଇଁ SC CC ଲିଷ୍ଟରେ ନାଁ ଥିଲେ ବି ଏଯାଏ ମିଳିପାରିନି ଘର। କିଛିଦିନ ପୂର୍ବରୁ ବର୍ଷାରେ ଲକ୍ଷ୍ମଣଙ୍କ ଘର ଭିତରପଟୁ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ସେ ଭଙ୍ଗା ଘରେ ପଲିଥିନ୍ ଟାଣି ରହୁଥିବା ଦେଖିବାକୁ ମିଳିଛି। ସରକାରୀ ଯୋଜନାରେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ ତାଲିକାରେ ଲକ୍ଷ୍ମଣଙ୍କ ନାଁ ଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି। ତେବେ ଲାଞ୍ଚ ନଦେଲେ ଘର ମିଳିବ ନାହିଁ ବୋଲି ଯେଇ କହୁଥିବା ଲକ୍ଷ୍ମଣ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ ବୋଲି କହିଛନ୍ତି ଲକ୍ଷ୍ମଣଙ୍କ ସ୍ତ୍ରୀ କମଳା ମହାକୁର। ଆମର ଘର ଆଇଥିଲା ଆର ଫଟୋ କରିକି ନେଲେ ଆମକୁ ଘର ନାଇଁ ଦେଲେ ପଇସା ତ ଆର ନାଇଁ ପକାଲେ ପଇସା ମାଗିଲେ ଆମକୁ ଲାଞ୍ଚ। ଆମେ ଫଟା ଘରେ ଅଛୁ ପଲିଥିନ ଛାଇକି ଆର ଏଦାର ଘର ସେକ୍ସନ ହେଇଥିଲା ଜିଓଟେକ୍ ହେଇଥିଲା ଇନେ ବର୍ତ୍ତମାନ ଆମର ପଲିଥିନ ତଲେ ରହୁଛନ୍ ଆର ଲାଞ୍ଚ ମାଗବାରୁ ଆଜ୍ଞା ଇମାନଙ୍କ ଘର କାଟି ଦେଇଏ ହୋଲ୍ଡ କରିଦେଇଏ ଆର ପାଇବାର ଯୋଗ୍ୟ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଚଲୁଛନ୍। ଗୋଟେ ପଲିଥିନ ତଲେ ରହୁଛନ୍ ଏକ ଦୁଇ ନମ୍ବରରେ ଆଜ୍ଞା ଗୋଟେ ଫଲ ତଲେ ସେମାନେ ବାସବସନ ଚଲୁଛନ୍। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯୋଗ୍ୟ ଥିବା ଲକ୍ଷ୍ମଣ ଚାରିପ୍ରାଣୀ କୁଟୁମ୍ବଙ୍କ ସହ ଏବେ ଭଙ୍ଗା ଘରେ ଦିନ କାଟୁଛନ୍ତି। ଘରର ଅବସ୍ଥା ଏଭଳି ଯେ କେତେବେଳେ ବି ଭୁଶୁଡ଼ି ପଡ଼ିବ କହିହେବନି। ଟଙ୍କା ନଦେଲେ ଘର ମିଳିବ ନାହିଁ ବୋଲି ଯେ କହିଥିବା ଅଭିଯୋଗ ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲକ୍ଷ୍ମଣ। ଅପରପକ୍ଷେ କ'ଣ ହୋଇଛି ଯେ ତଦନ୍ତ କରାଯିବ ବୋଲି କହିଛନ୍ତି ବୀର ମହାରାଜପୁର ବିଡ଼ିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ମହତା ସିଲେକ୍ସନ୍ ହେଇଥିଲା। ଯେ ମହାଶୟ ଆସିଲେ ପୁରା ଫଟୋ କଲେ ଜିଓଟେକ୍ ଯେନ୍ଟା ବୋଲସନ୍ ତାପରେ ପଇସା ଦେଲେ ଲୋଡ଼ ନାହିଁ ପଚାରିଲେ ସେ ଆଜ୍ଞାଙ୍କୁ କହିଦେଲେ ସେମାନେ ଟଙ୍କା 10,000 ନାଇଁ ଦେଲେ ଏଇଟା ହେଇନାହିଁ ପରେ ମାନେ ଚ୍ୟାଲେଞ୍ଜ କଲେ ତାପରେ ଏମିତି ଅବସ୍ଥାରେ ଏଇଟା ହେଉଛି ମୋର ଘର ଆମେ ଏମିତିକି ଏଇଟା ଆଜ୍ଞା ଅଛୁ ଏଇଟା ଆର ବୀର ମହାଜପୁର ଆମର ବିଡ଼ିଓ ଆଜ୍ଞାଙ୍କୁ ଆମେ ପଚାରି ଯାଆ ପଚାରିଲେ ଆଜ୍ଞା ବାବୁ ଟିକେ ଡିଗ୍ରୀ ଯେହେତୁ ହେଇଯାଇଛେ ଟିକେ ଟାଇମ୍ ଲାଗ୍ବା ବୋଲି ଏନ୍ତା ଆଜ୍ଞା କହୁଛେଁ ଆର୍ ଏନ୍ତା କଷ୍ଟରେ ଆମେ ଆଜ୍ଞା ଦିନ କାଟୁଛୁ ଆମେ ଏନ୍ତା ଫଟା କୁଡ଼ିଆରେ ଆଜ୍ଞା ସେମାନେ ହେବା ଟାଇମ୍ ଲାଗ୍ବା ଏମିତି ହେଲେ ତ ନାଇଁ ହେଇପାରେ ଆର୍ ଟାଇମ୍ ଲାଗ୍ବା ବୋଲି କହୁଛନ୍ ଆଜ୍ଞା। ତାର ଉପରେ ଗୋଟେ ଆମେ ଇନକ୍ୱାରୀ କରିବା କ'ଣ ଷ୍ଟାଟସ୍ ମୁଁ ବି ଜାଣିନି ଆପଣଙ୍କ ଠାରୁ ନାଁଟା ମୁଁ ନେଲି ଗୋଟେ ଇନକ୍ୱାରୀ କରିକି ସେ ଏଲିଜିବୁଲ୍ ଅଛି କି ନାହିଁ ତାର ନାଁଟାକୁ ମାନେ CC ଲିଷ୍ଟ ଅଛି କି ନାହିଁ ଏଇଟା ଇନକ୍ୱାରୀ କରିକି ତାହାକୁ ଆମେ ସର୍ଟ ଆଉଟ୍ କରିବା। ତେବେ ଜିଲ୍ଲା ପ୍ରଶାସନ ତରଫରୁ କେବେ ଏହି ଦୁର୍ନୀତିଗ୍ରସ୍ତ ଲାଞ୍ଚଖୋର ସରକାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସହିତ ଲକ୍ଷ୍ମଣଙ୍କୁ ଘର ମିଳୁଛି ତାକୁ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।